ନମସ୍କାର ଫ୍ରେଣ୍ଡସ୍, ମୁଁ ସଚି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାକୁ ପୁଣି ଫେରିଲା ଲକଡାଉନ୍। ଓଡ଼ିଶାରେ ପୁଣି ହେବାକୁ ଯାଉଛି ଲକଡାଉନ୍। ଆପଣମାନେ ଜାଣିଥିବେ, ମହାମାରୀ କରୋନା ପାଇଁ ବର୍ତ୍ତମାନ ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେଣୁ ସୂଚନା ମୁତାବକ ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ଦିନରୁ ଲକଡାଉନ୍ କରାଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ମାର୍ଚ୍ଚ ପ୍ରଥମ ସପ୍ତାହରୁ ସରକାର କେଉଁ ଜିଲ୍ଲାଗୁଡ଼ିକୁ ଲକଡାଉନ୍ ଘୋଷଣା କରିଛନ୍ତି, ଆସନ୍ତୁ ଜାଣିବା। ତେବେ ପୁରା ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆମକୁ ଲାଇକ୍ କରିବାକୁ ଭୁଲନ୍ତୁନି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାହା ସହ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଓଡ଼ିଶାରେ ପୁଣି ଲକଡାଉନ୍ ହେବା ଉଚିତ କି ନାହିଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନେ ଜାଣିଥିବେ, କରୋନାର ନୂଆ ଷ୍ଟ୍ରେନ୍ କାୟା ବିସ୍ତାର କରିବାରେ ଲାଗିଛି। ଯେମିତିକି ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ସୂଚନା ମୁତାବକ ମହାରାଷ୍ଟ୍ରରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ଏହାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଏବେଠୁ ସଜାଗ ହୋଇଗଲେଣି। ରାଜ୍ୟ ସରକାରଙ୍କ କହିବା ମୁତାବକ କଟକଣା ଯଦି ଲୋକେ ନ ମାନନ୍ତି, ତେବେ ପୁଣି ହେବ ଲକଡାଉନ୍। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ସଂକ୍ରମଣ ବୃଦ୍ଧି ଦେଖି ତତ୍ପର ଓଡ଼ିଶା ସରକାର। ଲୋକେ କୋଭିଡ କଟକଣାକୁ ମାନିବେ, ତେବେ ସରକାରଙ୍କୁ ଲକଡାଉନ୍ କରିବାକୁ ପଡ଼ିବନି। ଯଦି କରୋନା କଟକଣାକୁ ଲୋକମାନେ ନ ମାନନ୍ତି, ତେବେ ପୁଣି ଥରେ କୋଭିଡ ହସ୍ପିଟାଲ ଖୋଲିବା ସହ ଲକଡାଉନ୍ ମଧ୍ୟ କରାଯିବ ବୋଲି ସୂଚନା ଆସିଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର, ଯାହାଫଳରେ ରାଜ୍ୟରେ କିଛି ଦିନ ପାଇଁ ରାଜନୀତିକ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାସହ ଯଦି ଲୋକମାନେ କରୋନା କଟକଣାକୁ ନ ମାନନ୍ତି, ତେବେ ପୁଣି ଥରେ ଲକଡାଉନ୍ ଘୋଷଣା କରିବାର ସମ୍ଭାବନା ରହିଛି। ଗତ 25 ତାରିଖରେ ମହାରାଷ୍ଟ୍ରରେ 6000ରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ କରାଯାଇଛି, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। ତେଣୁ ସାମାଜିକ ଦୂରତା ପାଳନ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି ଏବଂ ଆଜି ସର୍ବଭାରତୀୟ ବ୍ୟାବସାୟିକ ସଂଘ ଭାରତ ବନ୍ଦର ଡାକରା ଦେଇଛନ୍ତି। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।